ଯେ ସତ୍ୟ ଶାନ୍ତି ଦୟା କ୍ଷମାର ପ୍ରତୀକ ବାପା ଭାବରେ ଯିଏ ଡାକିଛି ଭାବ ବୋଲି ଦିଆ ଚିରିମା ଚିରାସୀମର ବିଷ ଚିନ୍ତା କାରଣ ଭାବରେ ବାନ୍ଧିଥିଲେ ଗୋପର ଗୋପାଳ ନିମା ଭାବର ଠାକୁର ଯାହାର ଯେମିତି ଭାବ ଯାହାର ଯେମିତି ଭକ୍ତି ସେଇଟା ତା ଭଗବାନ ଏ ଦିବ୍ୟମାନ ଜୀବନରେ ଏ ଜୀବନ ଗତି ମୁକ୍ତି ପାଇ ଏ ଜୀବ ସାର୍ଥକ ପାଇ ଏ ଜୀବ ଜଣଙ୍କର ବାପା ଆଶ୍ରୟ ଭିକ୍ଷା କରେ ସେ ଆଶୀର୍ବାଦ ବାପାର ଦୟା ନହେଲେ କରୁଣା ନହେଲେ ଆଶୀର୍ବାଦ ନହେଲେ ଏ ଜୀବର ଜୀବନ ପ୍ରବାହ ଗତିହୀନ ଭିତ୍ତିହୀନ ହୋଇପାରେ ମୃତ୍ୟୁଗତ ଯନ୍ତ୍ରଣା ସହିତ ଜନ୍ମ ଦେଲା ଆଜିକାଲି ତ ସଂସାର ସମସ୍ତେ କହୁଛନ୍ତି ହଂସ ପାଇଁ ଜାଗା ନାହିଁ ମୋ ଠାରେ ଗୁଣିଆ କିଏ ବୋଲୁ ନିର୍ଭର ସଂସାର ଜଣଙ୍କ ଉପରେ ସମର୍ପିତ ବାପା ଯାହାର ଇଚ୍ଛାରେ ସୃଷ୍ଟି ସ୍ଥିତି ପଳେଇବ ଯାହାର କାନ୍ଧରେ ବିଶ୍ୱ ଭାର ଯାହାର ଇଙ୍ଗିତରେ ବିଶ୍ୱ ଚଳୁଛି ତାକୁ ଛାଡ଼ିକିନା ଆପଣ ବଞ୍ଚିପାରିବେ ନା ମୁଁ ବଞ୍ଚିପାରିବି ମୁଁ ଆଉ ମୋର କହିବେ ମାନେ କ'ଣ ଏ ଦୁନିଆରେ ମୁଁ କିଛି କରୁନି ଜଣଙ୍କର ଇଚ୍ଛାରେ ସବୁ ହଉଛି ବାପା ସେତିକି ନୁହଁ ପାଳିଆ ହେଇଥିଲେ ଗାୟିକାଙ୍କ ଚରଣ କୁହା ବାୟକ ହେଇଥିଲେ ପାଳିଆ ଚରଣ କୁହା ସେଥିପାଇଁ ଆପଣମାନଙ୍କର ହିନ୍ଦୁ ମୁସଲମାନ ସମସ୍ତେ ପାଲା ସୃଷ୍ଟି ଯଦି ପାଲା ଶୁଣିଲେ ଆପଣମାନଙ୍କ ଅନ୍ତର ପାପକର ଦୂରଭୂତ ହେଇଯିବ ସେ ପବିତ୍ର ଦୁଇଥର ପାଲା ଯେକୌଣସି ଦେବାଦେବୀ କି ଡାକି ଆପଣମାନଙ୍କୁ ଆଶୀର୍ବାଦ କରି ଆମେ ଆମ ଗନ୍ତପଥରେ ଆଗେଇଥାଉ ବାପା ସେଥିପାଇଁ ପାଲାରେ ମଙ୍ଗଳାଚରଣ ପଢାଯାଏ କବି ଏକ ବର୍ଗ ସମୁଦ ଭବ ଗୋଟିଏ ବର୍ଗ ଭିତରୁ ଠାକୁର ନାମ ଆସିବ ପୁଣି ହବ ନା ଅକାର ଆକାର ଏକାର ଉକାର ଋକାର ଏକାର ଐକାର ଓକାର ଔକାର ମାତ୍ର ଫଳ କିଛି ନଥିବ ବାମରୁ ଡାହାଣକୁ ପଢିବେ ଯାହା ଡାହାଣରୁ ବାମକୁ ପଢିବେ ସେୟା ଅନ୍ୟ ବିଲମ୍ବ ନିୟମ ଅନୁସାରେ ଇନ୍ଦ୍ର ଜଳସେଚନ ବିଭାଗ ମୁଖ୍ୟ ବରୁଣ ବିଦ୍ୟୁତ ବିଭାଗ ମୁଖ୍ୟ ମା ଲକ୍ଷ୍ମୀ କ୍ଷୀରାଧ୍ୟ କନ୍ୟା ଲୋକଜନନୀ ପରିଣତ୍ରୀ ମା ପଦ୍ମାଳୟା ଖାଦ୍ୟ ବିଭାଗ ମୁଖିଆ ମା ସରସ୍ୱତୀ ବିଦ୍ୟା ବିଭାଗ ମୁଖିଆ କାର୍ତ୍ତିକ ସେନା ବିଭାଗ ମୁଖ୍ୟ ବିଜ୍ଞାନ ରାଜ ଗଣେଶ କଲଚରାଲ ଡିପାର୍ଟମେଣ୍ଟ ମୁଖ୍ୟରେ ଅବସ୍ଥାପିତ ମା ସଂଘ ଏ ଦେବତା ମାନେ ଗୋଟିଏ ଗୋଟିଏ ଡିପାର୍ଟମେଣ୍ଟରେ ବିଭାଗ ଥିବାରୁ ଏମାନଙ୍କର କ୍ଷମତା ନାହିଁ ଯିବକି ଏକାବେଳେ ଧର୍ମ ଅର୍ଥ କାମ ମୁଖ୍ୟ ଚତୁର୍ଭୁତ ପ୍ରଦାନ କରିବା ପାଇଁ ଏମିତି ଏକ ଦେବତା ବାପା ଏକ ନିର୍ଦ୍ଦିଷ୍ଟ ଜାଗାରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅଛନ୍ତି ଯିବକୁ ଏକାବେଳେ ଧର୍ମ ଅର୍ଥ କାମ ମୁଖ୍ୟ ଚତୁର୍ଭୁତ ପ୍ରଦାନ କରିପାରିବେ ସେ ଚତୁର୍ଭୁତ
ଗଣେ ସମ୍ରାଟ ଉପେନ୍ଦ୍ର ଭଞ୍ଜ ରୀତି ଯୋଗ ବରିଷ୍ଠ କବି ପ୍ରତିଭା ଧର ନୀଳଗିରି ବାସୀ
ମାନୁଥିଲା ଯାହା ତାହା ପାଖରେ ପାଞ୍ଚଳି କିରେଇ ଦେଇଛି দর্শক বন্ধু আমো প্রোগ্রামটি কেমিতি লাগিলা মতামত দিয়ন্তু লাইক করন্তু আউ শেয়ার করন্তু আউ হ সাবস্ক্রাইব করিয়াকো ভুলিবে নাহি রহুচি নমস্কার।